ଆଜି ଆମ ଦିଅରଙ୍କ ପୁଅର ପୂଜା ଥିଲା। ସାଇର ଆମର ପୂଜା ଥିଲା, ସତ୍ୟନାରାୟଣ ପୂଜା। ସେଥିପାଇଁ ଗୋଟେ ଶାଢ଼ୀ ପିନ୍ଧିକି ମୁଁ ରେଡ଼ି ହେଇଥିଲି ପୂଜାରେ ବସିବା ପାଇଁ। ଯେହେତୁ ମୁଁ ଘରର ବଡ଼ ବୋହୂ, ସେଥିପାଇଁ ମୋତେ ଦାୟିତ୍ୱ ଦିଆଯାଇଥିଲା ଯେ ପୂଜାରେ ବସିବା ପାଇଁ। ଆଉ ଆଙ୍କୁ ବି ରେଡ଼ି କରାଇ ଦେଇଥିଲି। ଇଏ ବି ପୁରା ରେଡ଼ି ପୂଜାରେ ବସିବା ପାଇଁ। ତାପରେ ଆମେ ସିଧା ହଲ୍କୁ ଗଲୁ, ଯେଉଁଠି ପୂଜା ଆରମ୍ଭ ହେଉଥିଲା। ସେଠି ନନାଙ୍କୁ ସବୁ ଦିଆଯାଇଥିଲା ସାମଗ୍ରୀ। ସେ ସବୁ ପୂଜା ପାଇଁ ରେଡ଼ି କରୁଥିଲେ ସବୁ ଜିନିଷ ଯାହା ଯାହା। ସତ୍ୟନାରାୟଣ ପୂଜା ବହୁତ ତାଙ୍କର ବହୁତ ନିଷ୍ଠାର ସହକାରେ ହିଁ କରାଯାଏ। ଏ ଆମର ଏଇଠି ଟିକେ ପୁରା ରେଡ଼ି ହେଇଗଲେ ପୂଜାରେ ବସିବା ପାଇଁ। ଶାଢ଼ୀ ମୋତେ ଏତେ କମ୍ଫର୍ଟେବଲ୍ ଲାଗେନି ପିନ୍ଧିବା ପାଇଁ, ବଟ୍ ମୋ ଯାହା ଯିଏ ବି ସେ ବହୁତ ସୁନ୍ଦର ଶାଢ଼ୀ ପିନ୍ଧିଥିଲେ। ତାପରେ ଏଠି ପୂଜା ପାଇଁ ଯାହା ସବୁ ଦରକାର, ଯୋଡ଼ା ଯୋଡ଼ି ମୁଁ କରୁଛି। ଏଠି ନଡ଼ିଆ କରୁଛି ମୁଁ। ନଡ଼ିଆ କରିବା ଭିତରେ ହଜବେଣ୍ଡ ଏମିତି ସବୁ ଫନି କଥା କହୁଥିଲେ ଯେ ନଡ଼ିଆ କରିବା ସହିତ ଗୋଟେ ଏଣ୍ଟରଟେନମେଣ୍ଟ ଚାଲିଥିଲା ସମସ୍ତଙ୍କର। ଏଠି ବସିକି ସବୁ ହସା ହସି ହେଉଥିଲେ। ତାପରେ ଏଠି ଚାଲିଲା ସବୁ ପୂଜା। ପୂଜା ଷ୍ଟାର୍ଟ ହେଲା ଆମର। ଆମେ ଦୁଇ ଜଣ ବସିଥିଲୁ ପୂଜାରେ। ପୂଜା ଷ୍ଟାର୍ଟ ହେଇସାରିଲା। ବହୁତ ଆମ ପାଖରେ ବି ବସୁଛନ୍ତି, ବାପା ବସୁଛନ୍ତି। ବହୁତ ହିଁ ଶାନ୍ତି ଲାଗିଲା ପୂଜା କରିକି। ଆଉ ଟିକେ ଟାଇମ୍ ଥିଲା, ବଟ୍ ଶାନ୍ତି ଲାଗିଲା ବହୁତ ପୂଜା କରି। ପଛପଟେ ମୋର ଯାଆ ଅଛନ୍ତି, ଯିଏକି ସବୁ ଭିଡ଼ିଓ ଫଟୋ ଉଠାଉଥିଲେ। ପୂଜାଟା ଚାଲିଲା। ପୂଜା ବହୁତ ଟିକେ ଟାଇମ୍ ଲାଗେ ସତ୍ୟନାରାୟଣ ପୂଜାରେ, କାରଣ ସେଠି ପୂଜାରେ ବସିବାକୁ ପଡ଼େ। ନନା ପ୍ରପର୍ ବିଧି ଅନୁଯାୟୀ ପୂଜା କରନ୍ତି। ତାପରେ ଆମର ଆଳତି ହେଲା। ଆଳତି ସରିଲା ପରେ ସରିଲା ପୂଜା। ତାପରେ ଆମେ ଦୁଇ ଜଣ ଆମ ରୁମ୍କୁ ପଳେଇ ଆସିଲୁ ରେଷ୍ଟ ନେବା ପାଇଁ। ବାସ୍, ଆଜିର ବ୍ଲଗ୍ସ ଥିଲା ଏତିକି। Thank you.